ଆସିଛି ସାଇବର ପିଏସ୍ ୟୁପିଡି କଟକ। ଚଲେ ଆଜିକା ଡେଟ୍ ତ ସାଇବର କ୍ରାଇମ୍ ବହୁତ ବଡ଼ ଚ୍ୟାଲେଞ୍ଜ ଆମେ ସମସ୍ତଙ୍କ ପାଇଁ, ବହୁତ ପୋଲିସ ବି ଲୋକଙ୍କ ପାଇଁ ବି, ଲୋକମାନେ ବହୁତ ଭିକ୍ଟିମ୍ ହେଉଛନ୍ତି ଏଥିରେ, ଆଉ ଯେଉଁଥିପାଇଁ ଆମର ଆୱାରନେସ୍ ପ୍ରୋଗ୍ରାମର ବହୁତ ଜରୁରୀ ଅଛି। ତ ଆମକୁ ଯେଉଁଠି ସୁଯୋଗ ମିଳୁଛି ଆମେ ତାର ଲୋକଙ୍କୁ ସାଇବର କ୍ରାଇମ୍ ବିଷୟରେ ବୁଝାଇବା ପାଇଁ ଚାହିଁବା ପାଇଁ ଆମେ ଏଠି ପହଞ୍ଚୁଛୁ। ତ ବାଲିଯାତ୍ରା ଗୋଟେ ଏବେ ହ୍ୟୁଜ୍ ଲୋକ ଏଠି ଗ୍ୟାଦରିଂ ହେଇଛନ୍ତି, ଆଠୁ ଭଲ ଜାଗା ଲୋକଙ୍କୁ ଆୱାରନେସ୍ କରିବା ପାଇଁ ତ କୋଉଠି ପ୍ଲାଟଫର୍ମ ମିଳିବନି, ତ କହିକି ତ ଏଠି ଲୋକଙ୍କୁ ଜଣେଇ ହେବନି। ତ ସେଥିପାଇଁ ଆମେ ସାଇବର ଥାନା ଆମର ୟୁପିଡି କଟକ ତରଫରୁ ଆମର ଡିସିପି ସାର୍ଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ବହୁତ ସାରା ସାଇବର ଉପରେ ଟିପ୍ସ ନେଇକି ଗୋଟେ ଲିଫ୍ଲେଟ୍ ବନେଇଛୁ, ତ ଏଠି ଲୋକମାନଙ୍କୁ ଏଇଟା ଡିଷ୍ଟ୍ରିବ୍ୟୁଟ୍ କରୁଛୁ ତାଙ୍କୁ ଆୱାରନେସ୍ ପାଇଁ। ଡେଫିନେଟଲି, କାରଣ ସାଇବର ପାଇଁ ଅନ୍ୟ କୌଣସି ଉପାୟ ନାହିଁ, କେବଳ ଗୋଟେ ହେଲା ଯଦି ଲୋକ ଯେତିକି ସତର୍କ ରହିବେ ସେତିକି ସାଇବର କ୍ରାଇମ୍ କମିବ, ଆ ପାଇଁ ଅନ୍ୟ କୌଣସି ଉପାୟ ନାହିଁ, କେବଳ ଲୋକଙ୍କ ସତର୍କତା ହିଁ ନିହାତି ଜରୁରୀ। ସାଇବର କ୍ୟାପ୍ର ପୁରା ଏତେ ଜଣ ସପୋର୍ଟ କରୁଛନ୍ତି, ମ୍ୟାମ୍ ମାନେ ବି ଅଛନ୍ତି, ସପୋର୍ଟ ମାନେ ବି ସମସ୍ତେ ଅଛନ୍ତି। ବହୁତ ଭଲ ଲାଗୁଛି ଆସିଲା ବେଳକୁ, ଏତେ ସପୋର୍ଟ ମିଳିଥିବାରୁ ବହୁତ ଧନ୍ୟବାଦ। ଦି ବର୍ଷ ପରେ ଏ ଜିନିଷ ସବୁ ହଉଛି, ଆଉ ବହୁତ ଧନ୍ୟବାଦ ଲାଗୁଛି କି ଆଜି ଆସିଛୁ, ବହୁତ ଖୁସି ଲାଗୁଛି ଆମକୁ। ସାଇବର କ୍ୟାପ୍ର ଏଇଟା ଫାଷ୍ଟ ଟାଇମ୍ ଇନଷ୍ଟଲମେଣ୍ଟ ହେଇଛି ଦି ବର୍ଷ ଭିତରେ, ଏଇଟା ଆମେ ଜାଣିଛୁ କି 2022ରେ ଏଇଟା ଫାଷ୍ଟ ଟାଇମ୍ ଇନଷ୍ଟଲମେଣ୍ଟ ହେଇଛି କି ସାଇବର କ୍ୟାପ୍ର। ବହୁତ ଜଣ କି ଅନନ୍ ନମ୍ବର ଇନଷ୍ଟଲ କରିବନି, ଅନନ୍ ପର୍ସନକୁ ଇଏ ଦେବନି, କିନ୍ତୁ ବହୁତ ସପୋର୍ଟ କରିଛନ୍ତି କି ମ୍ୟାମ୍ ମାନେ କି ଏସପି ମାନେ ବହୁତ ସପୋର୍ଟ କରିଛନ୍ତି, ଏତିକି ବହୁତ ଧନ୍ୟବାଦ ଅଛନ୍ତି।